ଆଜି ଗୋଟିଏ ବିଶେଷ ଟପିକ୍, କ୍ୟାନ୍ସର ଏବଂ ବାସ୍ତୁ। କ୍ୟାନ୍ସର ହେବାର ବହୁତ ଗୁଡ଼ିଏ କାରଣ ଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ କ୍ୟାନ୍ସରକୁ, କ୍ୟାନ୍ସରର ବାସ୍ତୁଦୋଷ ଖୋଜିବା ପୂର୍ବରୁ ପ୍ରଥମେ ଜାଣିବା କ୍ୟାନ୍ସର ହୁଏ କାହିଁକି। କ୍ୟାନ୍ସର ସେଇମାନଙ୍କୁ ହେଇଥାଏ ଯେଉଁମାନେ ସାଧାରଣତଃ ଭାବରେ ପାନ, ବିଡ଼ି, ଗୁଟକା, ମତଲବ ତବାକୁ ଯେଉଁମାନେ ଖାଆନ୍ତି, ସେଇମାନଙ୍କୁ ସାଧାରଣତଃ ଭାବରେ କ୍ୟାନ୍ସର ହେଇଥାଏ। କିନ୍ତୁ ଆପଣମାନେ ଦେଖିଥିବେ, ଯେଉଁମାନେ ଗୋଟିଏ ଗୁଆ ମଧ୍ୟ ନ ଖାଆନ୍ତି, ସେମାନଙ୍କୁ ମଧ୍ୟ କ୍ୟାନ୍ସର ହେଉଛି। ତେଣୁ ଏଇଠି ନିଶ୍ଚିତ ଭାବରେ ଆମେ ଅନୁଭବ କରିବା ଯେ ବାସ୍ତୁ ପାଇଁ ହିଁ ଘରେ ଗୋଟେ କ୍ୟାନ୍ସର ହେଇଥାଏ। କେମିତି ନା ଆମର ନର୍ଥ ଇଷ୍ଟ ହେଲା ଭେରି ସେନ୍ସିଟିଭ୍ ଏରିଆ। ନର୍ଥ ଇଷ୍ଟ କହିଲେ ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ବାସ୍ତୁ ପୁରୁଷଙ୍କର ମୁଣ୍ଡ ରୁହେ, ଆଉ ସାଉଥ୍ ୱେଷ୍ଟ ଯେଉଁଟାକି ନୈଋତ କୋଣ, ବାସ୍ତୁ ପୁରୁଷଙ୍କର ଗୋଡ଼ ଦୁଇଟି ରହେ। ତେଣୁ ଯେମିତି ଆମେ କୁଆଡ଼େ ଘରୁ ବାହାରକୁ ଗଲେ, ଘରକୁ ଯେତେବେଳେ ଆସନ୍ତି, ଆମେ ଗୋଡ଼ ଆଉ ମୁହଁଟି ଧୋଇ ହୁଅନ୍ତି, ଏଇ ଦୁଇଟି ଆମେ ସଫାସୁତୁରା କରନ୍ତି, ସେମିତି ଆମ ଘରର ମଧ୍ୟ ବାସ୍ତୁ ପୁରୁଷଙ୍କର ଗୋଡ଼ ଆଉ ମୁହଁ, ଏଇ ଦୁଇଟି ଜାଗାକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ଖାସ୍ କରିକି ନର୍ଥ ଇଷ୍ଟ, ଯେଉଁଟା ଆମେ ଐଶାନ୍ୟ କୋଣ କହୁଛେ, ନର୍ଥ ଇଷ୍ଟର ଯେଉଁ ଦୋଷ, କ'ଣ ଦୋଷ ନା ସେଇ ଜାଗାରେ ଆମେ ଯଦି ରଖିବା ପାଇଖାନା, ଆଉ ଗୋଟେ ହେଲା ରୋଷେଇ ଘର, କିମ୍ବା ପିଙ୍କ କଲର୍ ବି ଆଣିପାରିବା କି ରେଡ଼୍ କଲର୍ ଆଣିବା, କିମ୍ବା ଓଭରହେଡ଼ ୱାଟର ଟ୍ୟାଙ୍କ ରଖିବା, ଏଇସବୁ ଜିନିଷ ଯଦି ରହୁଛି, ୟାକୁ ଆମେ ବାସ୍ତୁଦୋଷ ବୋଲି ମାନିଥାଉ। ଏଇ ଦୋଷ ରହିଲେ ଘରେ କାହାକୁ ନା କାହାକୁ ଗୋଟେ କ୍ୟାନ୍ସର ହେବ, ଏଥିରେ ଦ୍ୱିମତ ନାହିଁ। ଆମେ ଯେତେ ଗୁଡ଼ିଏ କ୍ୟାନ୍ସର ପେସେଣ୍ଟ ଆମେ ଦେଖିଲୁଣି, ୟା ଭିତରେ ସବୁଗୁଡ଼ିକର ସେମ୍ ସିମ୍ପଟମ୍ ଆସୁଛି। ଆଉ ଗୋଟିଏ ଦେଖନ୍ତୁ, ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ନା ଗୋଟେ ସାଉଥ୍ ସାଉଥ୍ ୱେଷ୍ଟ ଗୋଟିଏ ଜୋନ୍ ଅଛି ଘରେ, ସେଟାକୁ ଆମେ ଡିସ୍ପୋଜାଲ୍ ଜୋନ୍ କହିଥାଉ। ସେଇଟା କେଉଁଠି ଆସିଛି ନା ଦକ୍ଷିଣ ଏବଂ ନୈଋତ କୋଣ ମଝାମଝି ଗୋଟିଏ ଡାଇରେକ୍ସନ୍ ବାହାରେ। ପ୍ରତି ଡାଇରେକ୍ସନ୍କୁ ଆମେ ଯେତେବେଳେ ବାସ୍ତୁ କରିଥାଉ, ସାଧାରଣତଃ ଭାବରେ 16ଟା ଡାଇରେକ୍ସନ୍କୁ ନେଇ ବାସ୍ତୁ ହେଇଥାଏ। ତେଣୁ 16ଟା ଡାଇରେକ୍ସନ୍ ଆମେ ସମସ୍ତେ ଜାଣିଛନ୍ତି ଯେ ଚାରୋଟି ଡାଇରେକ୍ସନ୍, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାପରେ କେଉଁ ଡାଇରେକ୍ସନ୍ ରହିଛି ଯେ ଅଗ୍ନି, ବାୟୁ, ଈଶାନ ଆଉ ଏବଂ ନୈଋତ। ତା ମଝିରେ ମଧ୍ୟ ଆହୁରି ଗୋଟିଏ ଗୋଟିଏ ଦିଶା ବାହାରି ଯାଇଛି। ସେମିତି ହେଇକରି ଆମର ଟୋଟାଲ୍ 16ଟି ଡାଇରେକ୍ସନ୍ ବାହାରିଛି। ସମସ୍ତଙ୍କର ଗୁଣ ଅଲଗା ଅଲଗା। ଯେମିତିକି ଆମର ଆଖି ପାଇଁ ରୋଗ ହେଲା, ଆମେ ଆଖିରେ ମେଡ଼ିସିନ ପକାଇଲେ ଆଖିଟା ଭଲ ହେବ। ଯଦି ନାକ ପାଇଁ ରୋଗ ହେଲା, ତାହେଲେ ନାକରେ ମେଡ଼ିସିନ ପକାଇଲେ ନାକ ଭଲ ହେବ। ସେମିତି ଆମ ଘରକୁ ରୋଜଗାର ଆସୁନି, ତେଣୁ ଆମେ ନର୍ଥ ଡାଇରେକ୍ସନକୁ ଆମେ କେବଳ ଟ୍ରିଟମେଣ୍ଟ କରିବା। ଗୋଟିଏ ଟୋଟାଲ୍ ଘରଟାକୁ ଯଦି 360 ଡିଗ୍ରୀ ଧରାଯାଏ, ତାମାନେ 16ଟା ଡିଭାଇଡ଼ କଲେ ଗୋଟିଏ ଡାଇରେକ୍ସନର ଭାଗ ପଡ଼ୁଛି 22 ଡିଗ୍ରୀ ଅଧେ, 22.5 ଡିଗ୍ରୀ। ତେଣୁ ଗୋଟିଏ ଡାଇରେକ୍ସନର ଜାଗା ହେଲା 22.5 ଡିଗ୍ରୀ। ଆମର ଘରକୁ ମନି ଆଉ ଅପରଚ୍ୟୁନିଟି ଆସୁନି, ଆମେ ନର୍ଥକୁ ବାଲାନ୍ସ କରିବା। ଆମ ଘରେ କୌଣସି ପ୍ରକାର ଲୋକ ଘରେ ରୋଗିଣା ହେଇଯାଉଛନ୍ତି, ନର୍ଥ ଜୋନ୍। ନର୍ଥ ଜୋନ୍ ଏଇଥିପାଇଁ ଆମେ ଟ୍ରିଟମେଣ୍ଟ କରନ୍ତି, ନର୍ଥ ଜୋନ୍ ହେଲା ୱାଟର ଏଲିମେଣ୍ଟସର ଜାଗା। ଯଦି ନର୍ଥ ଜୋନ୍ କାହିଁକି ନା ଗୋଟିଏ ଲୋକର ଶରୀରରେ ସାଧାରଣତଃ ଭାବରେ 70 ଟୁ 75% ୱାଟର ଥାଏ, ଜଳ ଥାଏ। ଆଉ ଯେତେବେଳେ ଜଳର ମାତ୍ରା ଆମ ଦେହରେ ବଢ଼ିଯାଏ, ସେଇଟା ଆମ ପାଇଁ ଖରାପ ହେବ, କି କମିଯାଏ ସେଇଟା ବଡ଼ ହେବ। କାରଣ ଜଳ ବହୁନେ ସର୍ବନାଶ, ଜଳ ବିହୁନେ ବି ସର୍ବନାଶ। ତେଣୁ ଆମକୁ ଜଳକୁ ହଉ ବାଲାନ୍ସ କରିବାକୁ ପଡ଼ିବ। ଜଳ ହେଉ, ଅଗ୍ନି ହେଉ, ଆମ ଘରେ ଯେଉଁ ପଞ୍ଚତତ୍ତ୍ୱର ବାଲାନ୍ସିଂ ହେଉଛି ବାସ୍ତୁ। ଆପଣ ଘରେ ଏ ଯେଉଁ ପଞ୍ଚତତ୍ତ୍ୱରେ ହିଁ ଘର ବନିଥାଏ, ଆଉ ଏ ପଞ୍ଚତତ୍ତ୍ୱରେ ହିଁ ଆମର ଶରୀର ବଢ଼ା। ତେଣୁ ଦୁଇ ଯାକର ବାଲାନ୍ସ ନିହାତି ଦରକାର। ଆମେ ପ୍ରଥମ ପଏଣ୍ଟ ଜାଣିଲେ ଯେ ନର୍ଥ ଇଷ୍ଟର ବାସ୍ତୁଦୋଷ ଦେଇଥାଏ କ୍ୟାନ୍ସର। ସେକେଣ୍ଡ ପଏଣ୍ଟ ହେଲା ସାଉଥ୍ ସାଉଥ୍ ୱେଷ୍ଟ ଯେମିତି ଆପଣ ଶୋଇବେ କିମ୍ବା ଆପଣ ଖାଦ୍ୟ ପଦାର୍ଥ ସେଠି ରଖିବେ, ସେ ଜାଗାରେ ରହିଲେ ଆମକୁ କ୍ୟାନ୍ସର ମଧ୍ୟ ହେଇଥାଏ। ଥାର୍ଡ଼ ପଏଣ୍ଟ ହେଲା ଆମ ଘରେ ଜିଓପାଥି ଷ୍ଟ୍ରେସ୍। ଗୋଟେ ଜିଓପାଥି ଷ୍ଟ୍ରେସ୍ କହିଲେ କ'ଣ ନା ଭୂମିରୁ ବାହାରୁଥିବା ଗୋଟେ ଉର୍ଜା। ଯେମିତି ଆମର କେଉଁ କେଉଁ ଜାଗାରେ ଆପଣ ଦେଖିଥିବେ ଲାଭା ବାହାରିଥାଏ, ସେମିତି ଗୋଟିଏ ବ୍ୟାଡ଼୍ ଏନର୍ଜି ମାଟି ତଳୁ ବାହାରିଥାଏ। ଆଉ ସେଇ ବ୍ୟାଡ଼୍ ଏନର୍ଜି ଯେଉଁଠି ବାହାରୁଥାଏ, ଆମେ ସେଇ ଜାଗାରେ ଯଦି ଶୋଇପଡ଼ନ୍ତି, ତାହେଲେ ଆମକୁ ସେଠି କ୍ୟାନ୍ସର ଭଳି ଭୟଙ୍କର ରୋଗ ହେବାର ସମ୍ଭାବନା ବଢ଼ିଯାଇଥାଏ। ତେଣୁ ଏଇ ତିନୋଟି ମୁଖ୍ୟ କାରଣ ବାସ୍ତୁଦୋଷରେ। ତେଣୁ ନିଶ୍ଚିତ ଭାବରେ କେମିତି ହେବ, ତାକୁ କେମିତି ଟେଷ୍ଟ କରାଯିବ, ସେ ବିଷୟରେ ଜାଣିବା। ଆମେ ତ ଓରିଏଣ୍ଟେସନ୍ ବାସ୍ତୁରେ ଦେଖିଦେଇପାରିବା, ଆମ ଖାଲି ଆଖି ଦେଖାଯିବ ଯେ ନର୍ଥ ଇଷ୍ଟରେ ପାଇଖାନାଟି ଅଛି, ଆଉ ଏଠି ଆମର ଓଭରହେଡ଼ ୱାଟର ଟ୍ୟାଙ୍କଟେ ଅଛି କିମ୍ବା କିଚେନ୍ଟି ଅଛି। ଟୋଟାଲ୍ ଘରର ଆମେ ଭାବୁଛନ୍ତି ଯେ ଘରର ଭଙ୍ଗାରୁଜା ହେଇଯିବ, ଆମ ଘର ଆମେ ଯଦି କରିବା ଭଙ୍ଗାରୁଜା ହେଇଯିବ। ହଁ ଆଜ୍ଞା, ଏଇଟା ଜାଣିବା ଦରକାର ଯେ ନର୍ଥ ଇଷ୍ଟରେ ଯଦି କିଚେନ୍ ଆଉ ଆପଣଙ୍କର ଟଏଲେଟ୍ ଅଛି, ତାର କୌଣସି ପ୍ରକାର ରେମିଡ଼ି ନାହିଁ। ଆମେ ଦେଖିବା ଯଦି ସେ ଜୋନ୍ ଭିତରେ ଆସୁଛି ଆପଣଙ୍କର ପାଇଖାନା ଘରେ ବାସ୍ତୁ ଦୋଷ ପୁରା ପାଇଖାନା ଘରଟା ନୁହେଁ, କେବଳ ପେନ୍ଟା, କେଉଁ ଜାଗାରେ ପେନ୍ଟା ବସିଛି ସେଇ ପେନ୍ଟା ହେଉଛି ବାସ୍ତୁ ଦୋଷ। ରୋଷେଇ ଘରେ ପୁରା ଘର, ରୋଷେଇ ଘରେ ବାସ୍ତୁ ଦୋଷ ନଥାଏ, କେବଳ ଷ୍ଟୋଭ୍ କେଉଁଠି ଆପଣ ଚୁହ୍ଲାଟି ରହୁଛି ସେଇଠି ହେଉଛି ବାସ୍ତୁ ଦୋଷ ଥାଏ। ତେଣୁ ତା'ର ପୋଜିସନ୍ କେଉଁଠି, ଆମେ ସେଇଟା ପୋଜିସନ୍ ଯଦି ଆମେ ଆଗ ପଛ କରିପାରିବା ତାହେଲେ ବହୁତ ଭଲ କଥା। ଯଦି ନ ହୋଇପାରିବ ତାହେଲେ ତାକୁ ସେଠୁ ରିମୁଭ୍ କରିବାକୁ ପଡ଼ିବ, ତା'ର ଅନ୍ୟ କୌଣସି ପ୍ରକାର ବାଟ ନାହିଁ। ଯେଉଁମାନେ ଆପଣଙ୍କୁ ମିଥ୍ୟା କଥା କହି ଆପଣ ଚାହିଁବେ ଯେ ନାଇଁ ଆମେ ରେମିଡ଼ି କରିଦେଲେ ଆପଣଙ୍କର ଭଲ ହେଇଯିବ, ସେମିତି ଆଜ୍ଞା ହେବାର ଚାନ୍ସ ନାହିଁ। କାହିଁକି ଆପଣ ନିଜେ ଅନୁଭବ କରନ୍ତୁ, ଯେଉଁଠି ବାସ୍ତୁପୁରୁଷ ମୁଣ୍ଡ ଅଛି, ଆମେ ମୁଣ୍ଡ ରାତି ପାହିଲେ ସେଠି ମଳତ୍ୟାଗ କରିବା, ଆଉ ରାତି ପାହିଲେ ଆମେ ଦିନଭର କିଚେନ୍ କରି ଆମେ ସେଠି ଅଗ୍ନି ଜାଳିବା, କେମିତି ଲାଗିବ? ଆମ ମୁଣ୍ଡ ଉପରେ ଯଦି ପାଣି ଠୋପାଏ ପଡ଼ୁଛି ଆମେ ମୁଣ୍ଡକୁ କେତେ ଥର ପୋଛି ପକାଉଛେ, କିନ୍ତୁ ଯଦି ଆମେ ବାସ୍ତୁପୁରୁଷ ମୁଣ୍ଡ ଉପରେ ଏଭଳିଆ କାମ କରିବା, ବାସ୍ତୁପୁରୁଷ କେତେ କଷ୍ଟ ହେବ, ଆଉ ତାଙ୍କୁ ଯେତିକି କଷ୍ଟ ହେବ ଗୃହକର୍ତ୍ତାଙ୍କୁ ମଧ୍ୟ ସେମିତି କଷ୍ଟ ହେବ। ଆଉ ଗୋଟିଏ ଜିନିଷ ହେଲା ଆପଣଙ୍କର ଜିଓପାଥି ଷ୍ଟ୍ରେସ୍। ଜିଓପାଥି ଷ୍ଟ୍ରେସ୍ଟା ଖାଲି ଆଖିକି ଦେଖାଯାଏନି, ସେଥିପାଇଁ ଆମର ଲେକ୍ଚର ଆଣ୍ଟିନା ଅଛି, ଔରା ସ୍କାନର ଅଛି, 3D ଔରା ସ୍କାନର ଅଛି। ଏଇସବୁରେ ତା'ର ସହାୟତା ନେଇକରି ଆମେ ଦେଖନ୍ତି ଯେ କେଉଁଠି ଆପଣଙ୍କର ଜିଓପାଥି ଷ୍ଟ୍ରେସ୍ଟା ଆସେ, ତାକୁ ରିମୁଭ୍ କରାଯାଏ। ତା'ର ବିଧି ଅଛି, ସେ ବିଧି ଅନୁସାରେ କଲେ ଆପଣ ନିଶ୍ଚିତ ଭାବରେ ଉପଶମ ହେବେ।